କେମିତି ଅଛ? ଆରେ ସମ୍ଭବ, ତମେ? ଚିହ୍ନିପାରିଲ ତେବେ? ଚିହ୍ନି ପାରିଲି ମାନେ? ଏବେ ଆମେ ତମ ପାଇଁ ଅଜଣା, ଅଶୁଣା ଆଉ ଅପରିଚିତ ନା? ଏମିତି କ'ଣ କହୁଛ ଯେ? ମୁଁ କ'ଣ ଭୁଲ କହିଲି? ମୁଁ ଜାଣେ ସମ୍ଭବ, ତମେ ମୋ ଉପରେ ବହୁତ ରାଗିଛ, ଆଉ ରାଗିବା ବି ସ୍ୱାଭାବିକ। ହେଲେ ତମେ ତ ବଡ଼ ଘରର ଝିଅ, ଆଉ ଏବେ ବଡ଼ ଘରର ବୋହୂ। ତମ ଉପରେ ରାଗି ମୋତେ କ'ଣ ଲାଭ ମିଳିବ ଯେ? ତୁମେ ଯାହା କହୁଛ କୁହ, ମୁଁ ସବୁ ସହିବି। ହେଲେ ଏତିକି ଜାଣି ରଖ, ତୁମଠାରୁ ମୁଁ ଯୋଜନା ଯୋଜନା ଦୂରରେ ରହିଲେ ବି ମୁଁ କେବଳ ତୁମର। ମୋ ଭିତରେ କେବଳ ତୁମେ ହିଁ ଅଛ। ତେବେ ଏ ସିନ୍ଦୁର, ଏ ଶଙ୍ଖା? ଇଏ ତ ଆଉ କାହାର, ହେଲେ ଏ ଦିଶା କେବଳ ସମ୍ଭବର। ଏମିତି ବି କ'ଣ ହେଇପାରେ? ତମେ ମୋତେ ବୁଝିବାକୁ ଚେଷ୍ଟା କର ସମ୍ଭବ। ସମାଜର ତିନି ଗାରକୁ ଡେଇଁ ମୁଁ ସିନା ତମର ହୋଇପାରିଲିନି, ହେଲେ ସମାଜ? ଏଥିରେ ପୁଣି ସମାଜର କି ଭୁଲ ରହିଲା ଯେ? ଯାହା ତ କରିଛ, କେବଳ ତମେ ହିଁ କରିଛ। ନା ସମ୍ଭବ, ନା। ତମେ ମୋତେ ବୁଝିବାକୁ ଚେଷ୍ଟା କର। ଏ ସମାଜରେ ଯଦି ଜାତି ପ୍ରଥା ନଥାନ୍ତା, ଉଚ୍ଚ ନୀଚ ଭେଦଭାବ ନଥାନ୍ତା, ତାହେଲେ ମୁଁ ଆଜି ମରି ମରି ଜିଉନଥାନ୍ତି କି ଆଉ କାହା ନାଁରେ ମଥାରେ ସିନ୍ଦୁର ପିନ୍ଧି ଗୁମୁରି ଗୁମୁରି ନିତି କାନ୍ଦୁ ନଥାନ୍ତି। ତମେ କିନ୍ତୁ ଚାହିଁଥିଲେ ସବୁ ବାଧାବିଘ୍ନକୁ ଡେଇଁ, ଉଚ୍ଚ ଜାତି ନୀଚ ଜାତିର କଥାକୁ ପାଦରେ ଆଡ଼େଇ ଦେଇ ଏ ସମାଜ ପାଇଁ ଉଦାହରଣଟିଏ ସାଜିପାରିଥାନ୍ତ। ଯେଉଁଠି ମନ ସହିତ ମନ ମିଶିଛି, ହୃଦୟ ସହିତ ହୃଦୟ ମିଶିଛି, ସେଠି ଆଉ ଜାତି ପ୍ରଥା କ'ଣ ଯେ? ଛାଡ଼ ସମ୍ଭବ, ସେ କଥା ଭାବି ଏବେ ଲାଭ କ'ଣ? ସେ ସମୟ ତ ଗଡ଼ି ଯାଇଛି। ଆଚ୍ଛା କହିଲ, କେମିତି ଅଛ ତମେ? ଦେଖୁନ, ମୁଁ କେମିତି ହସୁଛି। ସତ କହିବି, ମୁଁ ତ ଏବେ ବହୁତ ଖୁସିରେ ଅଛି, ଠିକ୍ ଗୋଟେ ପାଣି ବିନା ମାଛ ପରି। ମଥାରେ ତୁମର ଆଉ କା ସିନ୍ଦୁର, କହେ ସେ ସିନ୍ଦୁର ତୁମେ ନୁହେଁ ମୋର। ତଥାପି ଏ ମନ ମାନୁନି, ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି। ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି।